ନାରୀ ନାରୀ ସମ୍ମାନକୁ ନେଇ ଆଲୋଚନା ଚକ୍ର। ନାରୀ ସମ୍ମାନକୁ ନେଇ ଆଜି ଓ ସବୁଦିନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି ରାଉରକେଲାର ବାସନ୍ତୀ ପାଠାଗାରରେ। ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାର ତରଫରୁ ସ୍ୱତନ୍ତ୍ର ମାସିକ ସାହିତ୍ୟ ଆସରରେ ନାରୀ ସମ୍ମାନ ଉପରେ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ ସମ୍ପାଦିକା କବିତା ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ରଖିଥିବା ବେଳେ ସାଧାରଣ ସମ୍ପାଦକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରେ ଉଦିତନଗର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଗାୟତ୍ରୀ ସେଠୀଙ୍କ ପୌରୋହିତ୍ୟରେ ସମ୍ମାନିତ ବକ୍ତା ଭାବେ ସେଣ୍ଟ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ଯୋଗ ଦେଇ ରାଷ୍ଟ୍ର ଗଠନରେ ନାରୀର ଭୂମିକା, ଗାଳ୍ପିକା ମୋନାଲିସା ମିଶ୍ର ପରିବାର ଓ ପେଶା ମଧ୍ୟରେ ସନ୍ତୁଳନ, ଡାକ୍ତର ଗୀତାଞ୍ଜଳି ପତ୍ରୀ ନାରୀ ସ୍ୱାସ୍ଥ୍ୟ ଓ ସୁସ୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ବକ୍ତାମାନେ କହିଥିଲେ ଯେ ନାରୀ ପାଖରେ ସହନଶୀଳତା, କ୍ଷମା, ମେଧାଶକ୍ତି ଅଛି। ମାତୃତ୍ୱବୋଧ ରାଷ୍ଟ୍ର ଗଠନରେ ସହାୟକ ହୋଇଥାଏ। ନାରୀ ସବୁବେଳେ ମାନବିକତା ଚାହେଁ। ସେ କନ୍ୟା, ଝିଅ, ପ୍ରେମିକା, ପ୍ରେରଣା, ମହିଳା, ଶକ୍ତି, ମା ତଥା ନାରୀ ହେଉଛି ଅତି ମାନବୀ ବୋଲି ମତ ରଖିବା ସହ ଶିକ୍ଷା ଓ ସ୍ୱଚ୍ଛତା ପରସ୍ପର ପରିପୂରକ କହିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କଣ୍ଠଶିଳ୍ପୀ ଆଶାଲତା ଷଡ଼ଙ୍ଗୀ ଯୋଗ ଦେଇ ସୁମଧୁର ସଙ୍ଗୀତ ଗାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସବିତା ପରିଡ଼ା ଓ ଗୀତାଞ୍ଜଳି ମହାରଣାଙ୍କ ସଂଯୋଜନାରେ ସର୍ବଶ୍ରୀ ମୀନକେତନ ପଶାୟତ, କୁଞ୍ଜବିହାରୀ ରାଉତ, ସ୍ୱପ୍ନା ମହାନ୍ତି, ଗାୟତ୍ରୀ ସେଠୀ, ନିକୁଞ୍ଜ ବିହାରୀ ଦାସ, ଅଜୟ ମହାନ୍ତି, କିଶୋରୀ ମୋହନ କର, ବ୍ରହ୍ମାନନ୍ଦ ପାଢ଼ୀ, ଅଶୋକ କୁମାର ପଟ୍ଟନାୟକ, ବଳରାମ ଦାସ, ସବିତା ପରିଡ଼ା ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ ପ୍ରିୟା ପାତ୍ର ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭୁଦତ୍ତ ବେହେରା, ସୁପ୍ରିୟା ଜେନା, ସୌଦାମିନୀ ମିଶ୍ର, କରୁଣାକର ପାଟ୍ସାଣୀ, ରାଜଲକ୍ଷ୍ମୀ ସେନାପତି, ବ୍ରଜେନ୍ଦ୍ର ଦାସ, ପ୍ରଭାସିନୀ ସାହୁ, ରୀନା ପାଢ଼ୀ, ରମେଶ ସାହୁ, କମ୍ୟୁନିଷ୍ଟ ଗୌଡ଼, ପ୍ରକାଶ ପାଢ଼ୀ, କୁଳମଣି ଦାସ, ଶ୍ରୀକାନ୍ତ ପାଣିଗ୍ରାହୀ, ଶରତ ରାଉତ, ରବୀନ୍ଦ୍ର ଠାକୁର, ସ୍ନେହଲତା ପଟ୍ଟନାୟକ, ଦୀପ୍ତିଲତା ବେହେରା, ପୁତୁଲ ଡୋଗ୍ରା, ରାଧାମୋହନ ନାୟକ, ଗଦାଧର ରଥ, ବସନ୍ତ କୁମାର ମହାରଣା, ସୂର୍ଯ୍ୟନାରାୟଣ ପଣ୍ଡା, ବିଜୟ କୁମାର ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି। ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।